ସମସ୍ତ ନମସ୍କାର। ବଡ଼ ଭାଇ ମୋର ଛୋଟରୁ ଦେଖିକି ଆସିଛି, ସବୁବେଳେ ତାଙ୍କୁ ଦେଖିକି ବଢ଼ିଛି। ଆଉ ବହୁତ ଜଣଙ୍କ ଇନ୍ସପିରେସନ୍, ବହୁତ ୟଙ୍ଗଷ୍ଟର୍ସମାନଙ୍କ ବହୁତ ଜଣଙ୍କ ଇନ୍ସପିରେସନ୍, ମୋର ବି ଇନ୍ସପିରେସନ୍। ସୋ ୱିଶ୍ ୟୁ ହ୍ୟାପି ବର୍ଥଡେ ବାବୁ ଭାଇ, ଆଣ୍ଡ ନିଶ୍ଚୟ ବାବାଇ ଯେତେବେଳେ ଉଠିବେ ସେତେବେଳେ ନିଶ୍ଚୟ ଯିବି ମୁଁ ତାଙ୍କ ଘରକୁ। ଏବେ ମୁଁ ସୁଟିଂକୁ ଯାଉଛି, ସୁଟିଂକୁ ଆସି ନିଶ୍ଚୟ ଯିବି ବାବାଇ ଘରକୁ ତାଙ୍କୁ ୱିଶ୍ କରିବା ପାଇଁ। ସୋ ମୁଁ ଏତିକି କହିବି କି ସବୁ ଜିନିଷ ଠିକ୍ ହୋଇଯାଉ, ଆଉ ବାବାଇ ସବୁବେଳେ ଖୁସିରେ ଥାଆନ୍ତୁ। କିଛି ନାହିଁ, ତାଙ୍କ ପାରିବାରିକ ଜୀବନ ସବୁ ଠିକ୍ ହୋଇଯିବ, ଆଉ ଥରେ ଠିକ୍ ହୋଇଯିବ, ଯେମିତି ଆପଣମାନେ ଓଡ଼ିଆ ସିନେମା ଭଲ ପାଆନ୍ତି ସେମିତି ଆଉ ଥରେ। ଆଜିର ଦିନରେ ଆମେ କହିବା ଏତେ ଜିନିଷ ଆକ୍ଚୁଆଲି ସତ କଥା ମୁଁ ଜାଣିନି କି ତାଙ୍କ ଭିତରେ, ଯାହା ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ବଟ୍ ମୋର ଆଶା ସବୁ ଜିନିଷ ଠିକ୍ ହୋଇଯାଏ, ସବୁ ଜିନିଷ ଯେମିତି ଭଲ ହେବା କଥା ସେମିତି। ଆପଣ ପଢ଼ୁଛି ମୋତେ ତାଙ୍କୁ କେମିତି ଦେଖୁଛନ୍ତି, କେମିତି ଲାଗୁଛି ବର୍ତ୍ତମାନ ସ୍ଥିତି? ମୁଁ ସବୁବେଳେ ବଡ଼ ଭାଇ ହିସାବରେ ଦେଖେ, ମୁଁ କେବେ ବି ତାଙ୍କୁ ଯେତେ ଯାହା ବି କହିଲେ ମୁଁ ତାଙ୍କୁ କେବେ ଖରାପ କୁହେନି, କି ମୁଁ ଜାଣିନି କି କ'ଣ ଖରାପ କ'ଣ, ବଟ୍ ମୁଁ ଯେତିକି ବାବା ଛୋଟବେଳୁ ଜାଣିଛି ସେ ସବୁବେଳେ ଭଲ, ସବୁବେଳେ ମାନେ ଆଦର ସାଦର ସବୁବେଳେ କରନ୍ତି, ଆମମାନଙ୍କୁ ବହୁତ ଇନସ୍ପାୟାର କରନ୍ତି। ସୋ ତାଙ୍କ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ସବୁ କରନ୍ତି। ଥ୍ୟାଙ୍କ ୟୁ।